ମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ନିଜ ଜନ୍ମମାଟିକୁ ନିଜ ଗାଁକୁ ରାୟଗଡ଼ାକୁ ଆସିଛନ୍ତି, ନିଶ୍ଚିତ ଭାବରେ ସେ ଯେତେବେଳେ ହେଲିକପ୍ଟରରୁ ଅବତରଣ କଲେ, ଓହ୍ଲାଇଲେ, ହେଲିକପ୍ଟର ଯେତେବେଳେ ଅବତରଣ କଲା, ସେହି ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ସିଧା ଦୃଶ୍ୟ କିପରି ଭାବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଉଛି। କାରଣ ସେ ଗାଁ ମାଟିର ପୁଅ, ଗାଁକୁ ଫେରିଛି ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖିଆ ହେଇ ସେ ଆଜି ଗାଁକୁ ଫେରିଛି। ନିଶ୍ଚିତ ଭାବରେ ସେ ଦୃଶ୍ୟ ସମସ୍ତ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି, ବହୁତ ଖୁସି ଅଛନ୍ତି। ଆମେ ତାଙ୍କ ଘରକୁ ଯାଇଥିଲୁ, ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ତାଙ୍କ ଯୋଉ ସମ୍ପର୍କୀୟ ମାନେ ମଧ୍ୟ ନେଉଥିଲୁ, ତାଙ୍କ ଯୋଉ ସମ୍ପର୍କୀୟ ମାନେ ଅଛନ୍ତି, ତାଙ୍କ ମା, ତାଙ୍କ ଭାଉଜ, ତାଙ୍କର ଯୋଉ ଭାଇ ବୋଉ ଯୋଉମାନେ ବି ଘରେ ଥିଲେ, ରୋଷେଇ ତାଙ୍କ ପାଇଁ ହେଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଯିବେ ସେଠି ଆଜି ମଧ୍ୟାହ୍ନ ଭୋଜନ ମଧ୍ୟ କରିବେ। ଏବଂ ମୁଁ ବର୍ତ୍ତମାନ ଦେଖାଉଛି, ଏ ହେଉଛି ଝୁମ୍ପୁରା ଗାଁର ଦୃଶ୍ୟ ବର୍ତ୍ତମାନ ସମୟରେ। ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଦେଖୁଥିବେ ଏଠି ଝୁମ୍ପୁରା ବ୍ଲକର ବିଭିନ୍ନ ଗାଁରୁ ମହିଳାମାନେ ଆସିକି ଏଠି ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ। ସମସ୍ତଙ୍କ ହାତରେ ଫୁଲ ଅଛି, ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀଙ୍କୁ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, କ'ଣ କହିବେ ଆଜ୍ଞା? କେତେବେଳେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ? ବହୁତ ଖୁସି ଲାଗୁଛି। ଆଗରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସିଏ ହେଇନଥିଲେ, ଯେତେବେଳେ MLA ଥିଲେ, ସେତେବେଳେ ଦେଖିଛ? ଆଜ୍ଞା ଦେଖିଛି। କଥା ହେଇଛନ୍ତି? ନାଇଁ ସାର୍, କଥା ହେଇନି, ଖାଲି ଦେଖିଛି। ଆଜ୍ଞା ଆଜ୍ଞା। ଆଜି ମାନେ ଏଇ ଗାଁର ସିଏ ପୁଅ, ଏଇଠି ଜନ୍ମ ନେଇଥିଲେ, ଆଜି ପୁରା ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ, କ'ଣ କହିବେ? ନା ବହୁତ ଖୁସି, ବହୁତ ଖୁସି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ଘର କେଉଁଠି? ଭାଲୁକା, ଝୁମ୍ପୁରା। ନିଶ୍ଚିତ ଭାବରେ ଆଜି ଝୁମ୍ପୁରାରେ ରୋଡ୍ ଶୋ ମଧ୍ୟ କରିବେ। ମୁଁ ଦେଖାଇବା ପାଇଁ ଚାହିଁବି କ୍ୟାମେରା ପର୍ସନ ଟୁନା ମଣ୍ଡଳକୁ କହି ସେ ଦେଖାଇବେ। ଏହି ରାସ୍ତା ଦେଇକି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଆସିବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ୍ କଡ଼ାକଡ଼ି କରାହେଇଛି। ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଯେମିତି ଦେଖୁଥିଲେ ଘଟଗାଁରେ ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଫୁଲତୋଡ଼ା ଧରି ଲୋକମାନେ ଯେମିତି ଛିଡ଼ା ହୋଇଥିଲେ, ହାତରେ ଫୁଲ ପୁଷ୍ପ ବର୍ଷା କରିବା ପାଇଁ, ଏଠି ମଧ୍ୟ ସମାନ ଢଙ୍ଗରେ ଭବ୍ୟ ଦୃଶ୍ୟ ଦେଖିବାକୁ ମିଳିବ। ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପ ବର୍ଷା କରିକି ସ୍ୱାଗତ କରାଯିବ। ଏବଂ ଝୁମ୍ପୁରା ମାର୍କେଟରେ ଯେଉଁ ଦୁର୍ଗା ପଡ଼ିଆ ରହିଛି, ସେହି ପଡ଼ିଆରେ ମୁଖ୍ୟମନ୍ତ୍ରୀ ଆଜି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଯୋଗଦେବେ, ଅଭିଭାଷଣ ମଧ୍ୟ ରଖିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ନିଜ ଗାଁକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଆଜି ଉତ୍ସାହିତ, ସମସ୍ତେ ଖୁସି। ଏବଂ ଆଜି ଦିନଟି ସମସ୍ତେ ନିଶ୍ଚିତ ଭାବରେ ଉତ୍ସବ ଭଳି ପାଳନ କରୁଛନ୍ତି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ରଜ ସଂକ୍ରାନ୍ତି ମଧ୍ୟ ଯାଇଛି, କିନ୍ତୁ ଆଜି ରଜ ଭଳି ପରିବେଶ ରହିଛି ଏବଂ ଏହି ଉତ୍ସାହ, ଏହି ପରିବେଶ ଆଗରୁ କେବେ ଦେଖିବାକୁ ମିଳିନଥିଲା। କାରଣ କେନ୍ଦୁଝରରୁ ଅନ୍ୟ କେହି ନେତା ମୁଖ୍ୟମନ୍ତ୍ରୀ କେବେ ହୋଇନଥିଲେ। ପ୍ରଥମ କରି ମୋହନ ମାଝୀ କେନ୍ଦୁଝରରୁ ରାଜ୍ୟର ପ୍ରତିନିଧିତ୍ୱ କରୁଛନ୍ତି, ରାଜ୍ୟର ମୁଖିଆ ସାଜିଛନ୍ତି। ଆଉ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ଏଇଠି, ଏଇଠି ଘର ପାଖରେ। ମୁଖ୍ୟମନ୍ତ୍ରୀ ଆସିବେ, କେତେ ବହୁତ ଖୁସି ଲାଗୁଛି। ଛୁଟି ଛୁଟେଇ ଛୁଟେଇ ଆସିଛେ, ହଁ ଛୁଟେଇ ଛୁଟେଇ ଆସିଛେ, ହଁ। ଭାବରେ ଯେ ମହିଳା ଯେଉଁମାନେ ରୋଗରେ ପଡ଼ିଛନ୍ତି, ତଥାପି ସେମାନେ ଆସିଛନ୍ତି ନିଜ ଘରୁ ବାହାରିକି। ଆମେ ଆଉ ମଧ୍ୟ ଆଗକୁ ଆମେ ଦୃଶ୍ୟ ଦେଖାଇବୁ। ପୁରା ରାସ୍ତା ସାରା ଲୋକମାନେ ଏମିତି ମହିଳାମାନେ ହାତରେ ଫୁଲତୋଡ଼ା ଫୁଲ ଧରି ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିବେ ତାଙ୍କୁ ସ୍ୱାଗତ କରିବେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ ଅଛନ୍ତି, ମାଉସୀ କେତେ ଖୁସି ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ କହିବେ? ବହୁତ ଖୁସି ଅଛ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି। ଆଉ ମୋହନ ମାଝୀ ଏଇ ଗାଁର ପିଲା, ଏଇଠି ସିଏ ବିଧାୟକ ହେଲେ, MLA ହେଲେ, ତାପରେ ଆଜି ମୁଖ୍ୟମନ୍ତ୍ରୀ ହେଇଗଲେ। ଆଜ୍ଞା ଶୁଣିକି ବହୁତ ଖୁସି ଅଛୁ। ଆଉ ଯେତେବେଳେ ଶପଥ ନେଉଥିଲେ ଦେଖିଥିଲେ ଟିଭିରେ? ହଁ ଦେଖିଥିଲୁ ମୋବାଇଲରେ। ନିଶ୍ଚିତ ଭାବରେ ଯେବେଠୁ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ ନାଁ ଘୋଷଣା ହେଲା, ପରବର୍ତ୍ତୀ ସମୟରେ ସେ ଶପଥ ନେଲେ ଏବଂ ଏବେ ସେ ଯେଉଁ ବିଧିବଦ୍ଧ ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କ ନାଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ପିପୁଲ୍ସ CM ଭାବେ ବର୍ତ୍ତମାନ ସମଗ୍ର ରାଜ୍ୟରେ ପ୍ରସିଦ୍ଧି ଲାଭ କଲାଣି। ସମଗ୍ର ଦେଶରେ ତାଙ୍କ ନାଁକୁ ନେଇକି ଚର୍ଚ୍ଚା, ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରିକି ସବୁ ଜାଗାରେ ବର୍ତ୍ତମାନ ସେଇ ଗୋଟିଏ କଥା ଯେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଯିଏ ନିଜେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ସୁଖ ଦୁଃଖ ସୁବିଧା ଅସୁବିଧା ବୁଝୁଛନ୍ତି। ଏବଂ ଏବେ ବି ମଧ୍ୟ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ନିଜେ ସବୁ ପ୍ରୋଟୋକଲ୍ ଥିବା ସତ୍ତ୍ୱେ, ସୁରକ୍ଷା କର୍ମୀ ଥିବା ସତ୍ତ୍ୱେ, ସେ ଲୋକମାନଙ୍କୁ ପାଖକୁ ଯାଇକି ଫୁଲତୋଡ଼ା ନେବା ସହିତ ତା ସହିତ ଫଟୋ ଉଠାଇବା, ଉତ୍ତରୀୟ ଗ୍ରହଣ କରିବା, ଏମିତି ବିଭିନ୍ନ ଚିତ୍ର ଆମେ ଗତକାଲି ମଧ୍ୟ ଘଟଗାଁ ଏବଂ କେନ୍ଦୁଝରରେ ଦେଖାଇଲୁ। ଆଜି ଏ ହେଉଛି ଝୁମ୍ପୁରାର ଦୃଶ୍ୟ।
निज गाँ रायकला आज मुख्यमंत्री आसी रायकला रोड शो करके ये रास्ता देखिए मुख्यमंत्री आसबे और जो दुर्गा पड़िया रे जो मंच तैयारी संवर्धना सभा जो हम मुख्यमंत्री को भव्य संवर्धना दिया जिबो सेठारे मुख्यमंत्री आज केन्दुझरवासी को राज्यवासी को उद्बोधन देवे। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।